ନାଇଁ ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି। ସେଥିପାଇଁ ତା ପରଠୁ ମୁଁ ଶଙ୍ଖ ଭବନ ଆଉ ଯାଉନି। ବାବୁ ଯଦି ମୁଁ ବୋଧେ 7 ବର୍ଷ ମୁଖ୍ୟମନ୍ତ୍ରୀ ଥିଲି ଆଉ ମଝିରେ ମନ୍ତ୍ରୀ ମଧ୍ୟ ସେଣ୍ଟ୍ରାଲ ମିନିଷ୍ଟର ମଧ୍ୟ ଥିଲେ। ଏତେ କମ୍ ସମୟ କ୍ଷମତାରେ ରହିକି ମଧ୍ୟ ଏତେ କଥା କରିଯାଇଛନ୍ତି, ସେଇଟା ମୋ ପାଇଁ ଗୋଟେ ରହସ୍ୟ। ସେଇଟାକୁ ଆସ୍ତେ ଆସ୍ତେ ମୁଁ ଚେଷ୍ଟା କରୁଛି ରିସର୍ଚ୍ଚ କରିବା ପାଇଁ। କ'ଣ ଆପ୍ରୋଚ୍ ଥିଲା, କେମିତି କଲେ, ଖାଲି ତ ସ୍ୱପ୍ନ ଦେଖିଲେ ହବନି, ତାକୁ ସାକାର କେମିତି କରିବାକୁ ପଡ଼ିବ, ଏକ୍ଜିକ୍ୟୁସନ୍ ପାର୍ଟଟା ସେ କେମିତି କଲେ ସେ ଜିନିଷଟା ଶିଖିବାର ଅଛି। ବିଧାନସଭାରେ 147ଟା ସିଟ୍ ଅଛି। ମତେ ଯୋଉଠି ବସେଇଲେ ମୁଁ ମୋ ସ୍ୱର ଉତ୍ତୋଳନ କରିବି। ଆପଣ ମଧ୍ୟ ଦେଖିଛନ୍ତି, ଆଗରୁ ମଧ୍ୟ କରିଥିଲି, ପୂର୍ବରୁ କରିଥିଲି, ଆଉ ଭବିଷ୍ୟତରେ ମଧ୍ୟ କରିବି। ଯୋଉଠି ବସେଇଲେ ମୁଁ ସ୍ୱର ଉତ୍ତୋଳନ କରିବି। ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି କି ହେଇନାହାନ୍ତି, ବିଜୁ ବାବୁଙ୍କୁ ଯୋଉମାନେ ଭଲ ପାଉଛନ୍ତି ସେମାନେ ଆସିଥିଲେ। ସେମାନେ କୌଣସି ଦଳରେ ଥାଆନ୍ତୁ ବା ନଥାନ୍ତୁ କି ଅନ୍ୟ କୌଣସି ଦଳରେ ମଧ୍ୟ ଥାଆନ୍ତୁ। ମୁଁ ଜଣେ ପ୍ରଥମ ଥର ବିଧାୟକ ହେଇଛି, 2 ବର୍ଷର ଅନୁଭୂତି ମୋର। ଦଳ ଉପରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି, ମୋର ସେତିକି ଏକ୍ସପିରିଏନ୍ସ ହେଇନି ଯେ ମୁଁ କହିପାରିବି। ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଉଛନ୍ତି ସେମାନେ ଫିତା ପକେଇ ପାରନ୍ତି କି କଇତା ପକେଇ ପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି ସେ କ'ଣ ପକେଇବେ। ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି। ସେଥିପାଇଁ ତା ପରଠୁ ମୁଁ ଶଙ୍ଖ ଭବନ ଆଉ ଯାଉନି। ଯାହା ତାଙ୍କର ରୁଲ୍ସ ଆଣ୍ଡ ପ୍ରୋସିଡିଓର ଥିବ, ତ ମୋର କୌଣସି ଯିବାର ମଧ୍ୟ ଇଚ୍ଛା ନାହିଁ। ଯେହେତୁ ଓଡ଼ିଶା ନାଗରିକ ମଞ୍ଚ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ବିଜୁ ବାବୁଙ୍କ ପ୍ରତି ଅନୁଷ୍ଠାନ ମାନେ ଅର୍ଗାନାଇଜ କଲେ, ମୋତେ ସେଠି ଆମନ୍ତ୍ରିତ କରିଥିଲେ। ମୁଁ ଏଠି ଆସିଲି, ଯୋଗ ଦେଲି ଏଠି। କିନ୍ତୁ ଏଇଟା ଗୋଟେ ଖାଲି ମଞ୍ଚ ଆଉ କିଛି ଏଇଟା ମଞ୍ଚ, ଏଇଟା ଗୋଟେ ନନ୍ ପଲିଟିକାଲ ଇଭେଣ୍ଟ। ଆଜିର ଯୋଉ ଇଭେଣ୍ଟଟା ହେଲା ନନ୍ ପଲିଟିକାଲ ଇଭେଣ୍ଟ। ଏଇଟା ମଞ୍ଚ ଭିତରେ ଅନେକ ଯୁବ ନେତୃତ୍ୱଙ୍କୁ ଦେଖିବାକୁ ମିଳିଲା, ଗୋଟେ ଫିତା ପକେଇଛନ୍ତି ଆଉ ସେଥିରେ ବିଜୁ ଯୁବ ଛାତ୍ର ବୋଲି ଏମିତି ଲେଖା ହେଇଛି। ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଉଛନ୍ତି ସେମାନେ ଫିତା ପକେଇ ପାରନ୍ତି କି କଇତା ପକେଇ ପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି ସେ କ'ଣ ପକେଇବେ। ନୂଆ ରାଜନୈତିକ ଦଳ କୌଣସି ରାଜନୈତିକ ଦଳ ନୁହଁ। ହଁ, କୌଣସି ରାଜନୈତିକ ଦଳ ସିମ୍ବଲ ନେଇକି ଆସିଛନ୍ତି କି ଏଠି? ଯୋଉ ଫିତାଟା ପକେଇଥିଲେ ସେଥିରେ ତ କୌଣସି ଦଳର ଚିହ୍ନ ନଥିଲା। କିନ୍ତୁ ବିଜୁ ବାବୁଙ୍କ ଫଟୋ ଥିଲା। ହୁଏତ ଦଳ ଯେତେବେଳେ ଡିକ୍ଲାରେସନ ପରେ ଗଲା ପରେ ଚିହ୍ନ ଲାଗିବ। ଏ ଭବିଷ୍ୟତ କଥା କିଏ କହିବ, ଆମେ ବର୍ତ୍ତମାନ କଥା କହିବା। ବର୍ତ୍ତମାନ କୌଣସି ଦଳ ନାହିଁ, ଏଇଟା ଗୋଟେ ନନ୍ ପଲିଟିକାଲ ଇଭେଣ୍ଟ। ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ ସେ ବିଜୁ ବାବୁଙ୍କ ଫଟୋ ଏବଂ ସେ ଫିତାରେ ତାଙ୍କ ଛବି ରଖିଥିଲେ, ସମସ୍ତେ ରଖିପାରିବେ। ବିଜୁ ଲିଗାସୀ ଦଳ ହେବାକୁ ଗୋଟେ ଆଭାସ ଆସୁଛି, କ'ଣ କହିବେ? ବିଜୁ ଲିଗାସୀ ଦଳ, ମୁଁ ଜଣେ ପ୍ରଥମ ଥର ବିଧାୟକ ହେଇଛି, 2 ବର୍ଷର ଅନୁଭୂତି ମୋର। ଦଳ ଉପରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି, ମୋର ସେତିକି ଏକ୍ସପିରିଏନ୍ସ ହେଇନି ଯେ ମୁଁ କହିପାରିବି। ତ ମୁଁ ଆଜ ଏ ଆମେଚର ଗୋଟେ ନ୍ୟୁ କମର ହିସାବରେ ନିଜକୁ ଦେଖେ। ତ ବର୍ତ୍ତମାନ ଇଭେଣ୍ଟ ଆଜି ଆସିଥିଲି, ଯେହେତୁ ମତେ ଡାକିଥିଲେ କନଭେନର ଯୋଉମାନେ ଥିଲେ, ହଁ ଯୋଉମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ତାଙ୍କ ସହିତ ଯୋଉମାନେ ଥିଲେ, ଶ୍ରୀଯୁକ୍ତ ଅମର ଶତପଥୀ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଶ୍ରୀଯୁକ୍ତ ରବି ପାଣି, ଏମାନେ ଯୋଉମାନେ ଅର୍ଗାନାଇଜ କରୁଥିଲେ, ସେମାନେ ମତେ ଅଫିସିଆଲି କାର୍ଡ ଆସିଥିଲା। ମୁଁ ଇଚ୍ଛା କଲି ଏଠି ଆସିବା ପାଇଁ, ଶ୍ରଦ୍ଧାଞ୍ଜଳି ଦିବସ ଆଟେଣ୍ଡ କରିବା ପାଇଁ। ମଞ୍ଚରେ ବସିଲେ କୌଣସି ଅଭିଭାଷଣ ଦେଲେ ରଖିଲେ ନାହିଁ? ଅଭିଭାଷଣ କାହିଁ ରଖିବି ମୁଁ? ମତେ ଗେଷ୍ଟ ହିସାବରେ ଡାକିଥିଲେ, ମୁଁ ଗେଷ୍ଟ ହିସାବରେ ଆସିଲି ଏବଂ ଆଟେଣ୍ଡ କଲି ପ୍ରୋଗ୍ରାମ। ଅଭିଭାଷଣ ରଖିବାର କୌଣସି ଯୁକ୍ତି ଦେଖୁନି। ବର୍ତ୍ତମାନ ଆପଣଙ୍କୁ ନେଇକି ଅନେକ ଯୋଉମାନେ ବର୍ତ୍ତମାନ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଇକି ଅଛନ୍ତି, ସେ ସମସ୍ତେ କୁଆଡେ ଏଇ ମଞ୍ଚ ସହିତ ଯୋଡି ହଉଛନ୍ତି ଧୀରେ ଧୀରେ, ଆଉ ତାପରେ ଦଳ କରୁଛନ୍ତି। ଆପଣ ପୁଣି ଆପଣ ଦଳ ଗଢିବା କଥା, ଦଳର କୌଣସି ଗଠନ ହବା ପରେ ଆଲୋଚନା ତ ହେଇନାହିଁ। ଯାହା ସହିତ ଯୋଡି ହଉଛନ୍ତି ମଞ୍ଚ ଯୋଡିବା ମୁଁ ଦେଖିନି ତ, କ'ଣ ଯୋଡି ହେଲେ? ମାନେ ପ୍ରଶ୍ନଟା ଆଉ ଟିକେ ଭଲରେ ପଚାରନ୍ତୁ, ଉତ୍ତର ଦେବି। ଯୋଉମାନେ ବିଜେଡିରୁ ସସ୍ପେଣ୍ଡ ଅଛନ୍ତି ସେ ସମସ୍ତେ ଏଇ ଯୋଉ ମଞ୍ଚ ସହିତ ଧୀରେ ଧୀରେ ଯୋଡି ହଉଛନ୍ତି। ନାଇଁ, ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି, ଯୋଉମାନେ ସସ୍ପେଣ୍ଡ ହେଇନାହାନ୍ତି, ମଧ୍ୟ ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି କି ହେଇନାହାନ୍ତି, ବିଜୁ ବାବୁଙ୍କୁ ଯୋଉମାନେ ଭଲ ପାଉଛନ୍ତି ସେମାନେ ଆସିଥିଲେ। ସେମାନେ କୌଣସି ଦଳରେ ଥାଆନ୍ତୁ ବା ନଥାନ୍ତୁ କି ଅନ୍ୟ କୌଣସି ଦଳରେ ମଧ୍ୟ ଥାଆନ୍ତୁ। ଭାରତୀୟ ଜନତା ପାର୍ଟିରୁ ତାଙ୍କର ମଧ୍ୟ ଜଣେ ସଦସ୍ୟ ଆସିଥିଲେ, କଂଗ୍ରେସରୁ ମଧ୍ୟ ଜଣେ ସଦସ୍ୟ ଆସିଥିଲେ। ତ ସେ ତ ମଞ୍ଚ ଆଉ ଆଜ୍ଞା ବିଜେଡିରୁ କାହାକୁ ନିମନ୍ତ୍ରଣ? ମୁଁ ଜାଣିନି, ଯେହେତୁ ମୁଁ ଅର୍ଗାନାଇଜିଂ ଟିମରେ ନାହିଁ, ତ ନିମନ୍ତ୍ରଣ କାହାକୁ କରାଯାଇଥିଲା ସେଟା ମୁଁ ଜାଣିନି। ମୁଁ ଜଣେ ଗେଷ୍ଟ। ଆପଣ ତାହେଲେ ବିଜେଡିରୁ ଆସିଥିଲେ? ମୁଁ ତ ସସ୍ପେଣ୍ଡେଡ, ଆପଣ ଯାହା ନେଇପାରିବେ। ମୁଁ ସସ୍ପେଣ୍ଡେଡ ଏମଏଲଏ, ଖାତା କଲମରେ ମୁଁ ବିଜୁ ଜନତା ଦଳର ଅଛି। ତାର ଆଞ୍ଚଳିକ ସ୍ତରରୁ ଆରମ୍ଭ କରି ଆନ୍ତର୍ଜାତିକ ପର୍ଯ୍ୟନ୍ତ ସମସ୍ତେ ବିଜୁ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ପୁରା ଉପରେ ନେଇକି ଶିଖରରେ ରଖୁଛନ୍ତି, କିନ୍ତୁ ତାଙ୍କୁ ଏତେ ବର୍ଷ ପର୍ଯ୍ୟନ୍ତ ଭାରତ ରତ୍ନ ମିଳିପାରିଲାନି, କେହି କଥା ହଉନାହାନ୍ତି। ଆଜି ଏ ମଞ୍ଚରେ କିଛି ଆଲୋଚନା ହେଲା କି? ସେ ବିଷୟରେ କୌଣସି ଆଲୋଚନା ହେଇନାହିଁ, କିନ୍ତୁ ମିଳିବା କଥା। ମୋ ପାଇଁ ତ ସେ ଭାରତ ରତ୍ନ କହିଦେଲେ ସାର୍ ହବ ନାଇଁ, କହିଦେଲେ ଯେହେତୁ ମିଳେ ନା, ନାଇଁ, କିନ୍ତୁ ମୋ ପାଖରେ ସେତିକି କ୍ଷମତା ନାହିଁ ଯେ ମୁଁ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇପାରିବି। ହଁ, ନିଶ୍ଚିତ। ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଥିଲା, ତ ଯେତେବେଳେ ଅନ୍ୟ ସଭା କିଛି ହବ
जो समय से विषय आलोचना हम ଆଗକୁ आज ଆପଣ आज आज ଆନ୍ଦୋଳନ କରିବେ ସାର୍? हाँ निश्चित भाव करूँ निश्चित भाव करूँ एटा मु विधानसभा कही मो विजु बाबू मो भारत रत्न जो मु स्वर्गत वाजपेयी कहते ନା भारत ସାର୍ रत्न ଆପଣଙ୍କ ପାଇଁ ଭାରତ ରତ୍ନ ସେ ସମସ୍ତଙ୍କ ପାଇଁ ଭାରତ ରତ୍ନ କିନ୍ତୁ ଭାରତ ରତ୍ନ ଗୋଟେ ଅଛି ଉପାଧି उपाधि अच्छी ମିଳିବା କଥା କି मिलवा कथा ବହୁତ ଲୋକଙ୍କୁ ମିଳିଛି मिलवा कथा ଓଡିଶାର बहुत आगुरी मिलवा ହଁ, कथा ତାଙ୍କ ବିଷୟରେ ବହୁତ ଆଲୋଚନା ହୁଏ କିନ୍ତୁ କେହି ବି ତାଙ୍କ ବିଷୟରେ ଏଇ ଜିନିଷ ପାଇଁ ଆଲୋଚନା କରୁନାହାନ୍ତି। निश्चित भाव मिलवा कथा बहुत आगुरी मिलवा कथा एवं आमर दुर्भाग्य जे वर्तमान सुधा मिली नाही तो ये विषय रे निश्चित भाव चेष्टा करी मोर स्वर उत्तोलन करिया को मोर जोटी करेक्ट फोरम मो पई जोटा सेठी करिया पे चेष्टा करी ଦଳ ଭିତରେ ବହୁତ ବିଶୃଙ୍ଖଳତା ଅଛି ତାଙ୍କ ସ୍ଥାନ ନିଜେ ସ୍ଥିର କରୁଛନ୍ତି को स्थान ଯେମିତି କି ବିଧାନସଭାରେ ଅଲଗା କରିଦେଲେ ବିଜେଡି ଦଳରୁ ଅଲଗା ହେଇକି ବସୁଛନ୍ତି ବିଧାନସଭାରେ ସେମିତି ଏଠି ମଧ୍ୟ ସେମିତି ସଂଖ୍ୟାମାନ ଯାଇକି ଆସିକି ନାଗରିକ ମଞ୍ଚ ଏଠି ଅଲଗା ହେଇକି ବସୁଛନ୍ତି ତ ନିଜ ସ୍ଥାନ ନିଜେ ତିଆରି କରୁଛନ୍ତି କି नहीं देखो विधानसभा भीतर जो स्थानटा सेटा माननीय बाचस्पति महोदय जहाँ निष्पत्ति नेबे सेया करिवे से मते जो जोहुटी बसेबे मु सेठी बसिबी ବାଚସ୍ପତି ତ ନିଜ ଇଚ୍ଛାରେ କରୁନଥିବେ से विषय मु काई मुंड खेलेबी विधानसभा 147 टा सीट अछि मते जोटी बसेली मु मो स्वर उत्तोलन करिवि आपण मते देखिछन आगुर मते करतली पूर्वरु करतली आग भविष्य मते करिवि जोटी बसेली मु स्वर उत्तोलन करिवि ଆଗ ଅପେକ୍ଷା ଏବେ କାହିଁ ସ୍ୱରଟା ଟିକେ କମି ଯାଉଛି कोठी लागिला स्वर ବିଧାନସଭାରେ नहीं वर्तमान विधानसभा तो ସୁଯୋଗ ମିଳୁନି नहीं वर्तमान विधानसभा से देखिए बहुत दिन बंद रहा विधानसभा जब मु पार्टिसिपेट करती एग्रीकल्चर हेल्थ हेल्थ एजुकेशन में करती एवं एप्रोप्रिएशन बिल करती मु मो स्वर ठीक टाइम रखी ସାର୍ ଏବେ ୱେଷ୍ଟବେଙ୍ଗଲରେ ନିର୍ବାଚନ ଚାଲୁଥିବା ବେଳେ 33% ରିଜର୍ଭେସନ ର ଯୋଉ ଏବେ ଚର୍ଚ୍ଚା ଚାଲିଛି ତାକୁ ସମସ୍ତେ କହୁଛନ୍ତି ଇଲେକ୍ସନ ଷ୍ଟଣ୍ଟ ବୋଲି କଣ ଆପଣ କଣ ଭାବୁଛନ୍ତି? 33% रिजर्वेशन हेबा दरकार मो मतरे आग जनगणना शेष होला परे जति इटा हेइथांता भलो हेइथांता आउ टिके आलोचना हेइतले भलो हेइथांता बोली मने करछि ନିର୍ବାଚନ ପାଇଁ ଏଟା ଗୋଟେ ଷ୍ଟଣ୍ଟ କି ବିଜେପି ର मु सेटा कहि परिबिनी कोन तांग स्टैंड सर तांको पचाले से कहबे ଆପଣ କଣ ଭାବୁଛନ୍ତି? ने मु भाबुची 33% हबा कथा किंतु आउरी आलोचना दरकार 3 दिन पार्लियामेंट डाकी की आलोचना करवाटा मते लागुनी ठीक हबो मु सेथि पय बेसी चिंतित नुहे कि 33% पय डिलिमिटेशन मते लागुची आउ टिके आलोचना हबा कथा डिलिमिटेशन ऊपर गोटे गभीर आलोचना दरकार निश्चित भाव दरकार आउटे दरकार ଆପଣ ଟିକେ ଯେହେତୁ ବିଧାନ ଆମର ଓଡିଶାରୁ 20 ଜଣ ସାଂସଦ ଯାଇଛନ୍ତି ତେଣୁ କରିକି ଆମର ଓଡିଶା ପାଇଁ ଯୋଉ ସିଟ୍ ସଂଖ୍ୟା କମି ଯାଉଛି କି ଆଉ ଟିକେ ଅଧିକ ହବା ଦରକାର वर्तमान तो हिसाब देखुन प्रथम कुआ जाइतला केते 28 हबो ना तापर भाबले 32 हबो तापर कोन माननीय प्रधानमंत्री कहिछने 50% बढ़ियो बिली जेहेतु पार्लियामेंट चालीछि मते लागुछि आसंता काली बदे शेष दिन सेटु जणा पड़ियो केते सीट होउछि सेटु तापर मु उत्तर रख परिबि 33% तो जेतबेले आ पूर्वରୁ ବିଜେଡି ସରକାର ଥିଲେ ନବୀନ ପଟ୍ଟନାୟକ ମଧ୍ୟ 33% ହିସାବରେ ମହିଳା ସଂରକ୍ଷଣ ଦେଇଥିଲେ ତ ବର୍ତ୍ତମାନ ସରକାର ବଦଳିଛନ୍ତି 50% କାହିଁ ଦିଆଯାଉ କାହିଁ ସେଇ 33% सेटा तो मु कहि परिबिनी समस्त रिप्रेजेंटेशन रहया दरकार महिला अछंती एससी एसटी म तांकर महिला मध्ये अछंती ओबीसी कैटेगरी अछंती तो कैटेगरी बहुत समस्त रिप्रेजेंट करबा कथा ओडिशा असेंबली और इंडिया रो भारतवर्ष पार्लियामेंट रे समस्त हिसाब किताब करिया त जहां हिसाब रे पड़ला सेटा जे निष्पत्ति नउछन से माने कहि परिबा ତ ରିଜର୍ଭେସନ ହେଇ ସାରିଲା ପରେ ଡିକ୍ଲେୟାର ହେଇ ସାରିଲା ପରେ ନିଜ ସ୍ୱାମୀ ମାନେ ଇଲେକ୍ସନ ରେ ଛିଡା ହଉନାହାନ୍ତି ସ୍ତ୍ରୀକୁ ବୋହୂକୁ ଏମିତି ଛିଡା କରିଦଉଛନ୍ତି ଆକୁ କେମିତି ଦୃଷ୍ଟି ଦେଖୁଛନ୍ତି? जो मान छिड़ा करछन तांको पचारे ठीक हबो ଆଜ୍ଞା ଆପଣଙ୍କ ନଜରରେ ଏଇ ମଞ୍ଚ କଣ ମଞ୍ଚର ଭବିଷ୍ୟତ କଣ ଆପଣ କେମିତି ଦେଖୁଛନ୍ତି मु देखछि मंच रे पूर्वतन विधायक पूर्वतन मंत्री वरिष्ठ सांबादिक माने थिले पूर्वतन डीजी पूर्वतन फाइनेंस सेक्रेटरी मोर टिके शिखबार इच्छा अछि राजनीति रे नुआ आछि समस्त शिखबार इच्छा एवं व्यक्तिगत भाव मते मु बहुत जन जानि छी तांक से जले बसा उठा करे टिके प्रश्न मते पचारे मोर जा डाउट हुए राजनीति केंदी आ ओडिसा केंदी आगु को बढ़ियो तांको विचारधाराटा कोन तांका अप्रोच कोन गोटे समस्या ले सेमाने केंदी प्रॉब्लम टा फेस करछन किछि आइडिया आसले तापर मु प्रोसेस करबी मोर से ରାଜନୀତିର ଚାଣକ୍ୟ ଆପଣଙ୍କ ଘରେ ଆପଣଙ୍କୁ ସିଏ କିଛି ଶିଖେଇ ନାହାନ୍ତି? चाणक्य हेले भी मध्य आपण तो स्कूल कॉलेज रे केते सब डिपार्टमेंट रो शिक्षक थांती सब डिपार्टमेंट लेक्चरर थांती प्रोफेसर थांती आपण समस्त शिखिबे जनठू शिखिले खाली तो हबो नै समस्त शिखिबा पड़ियो ବିଜୁ ବାବୁଙ୍କ ଏଇ ସ୍ମୃତିକୁ ନେଇକି ଆପଣଙ୍କର ମତ କଣ ରହିବ बिजू बाबू जति मु बोधे 7 वर्ष मुख्यमंत्री थिले आ मझरे मंत्री मध्य सेंटर मिनिस्टर मध्य थिले एते कम समय क्षमता रही कि मध्य एते कथा करि जाइछन्ती सेटा और मो पय रहस्य सेटा को आस्ते आस्ते मु चेष्टा करछि रिसर्च करिया पे
कौन अप्रोच थिला केमती कले खाली तो स्वप्न देखिले हबनी ताको साकार केमती करिया पड़े एग्जीक्यूशन पार्ट से केमती कले से जिनसा सिखिबार अछि ତେଣୁକରି ବିଜୁ ବାବୁଙ୍କର ଏଇ ଯୋଉ ଭାରତ ରତ୍ନକୁ ନେଇକି ଏଇ ନାଗରିକ ମଞ୍ଚ ଆଗକୁ ବଢିବ। देखो नागरिक मंचर मु गोटे पार्ट नुहे କେବେ नागरिक मंच आगु बढ़ियो कि नहीं सेटा सेमाने कहे ସାର୍ ବାପା ତ ପାର୍ଟ ଅଛନ୍ତି ଆଜ୍ଞା? ଆପଣ କହିବେ ଆପଣ बापा पार्ट अच्छे आप बापा पचारे हम निज उत्तर निजे रखा कथा सी उत्तर रखिए ଆପଣ ପାର୍ଟ ହେଇନାହାନ୍ତି କିନ୍ତୁ ଏଇଟା ତ ମୁକ୍ତ ମଞ୍ଚ ନା କୌଣସି ଦଳ ଯେହେତୁ ନୁହଁ ଆପଣ କାହିଁକି ପାର୍ଟ ହେଇପାରିବେ ମୁଁ ଗୋଟେ ଦଳରେ ଅଛି ଦଳରୁ ଆପଣ ସସ୍ପେଣ୍ଡ ହେବା हाँ सस्पेंड होला पर भी कागज पत्र तो दल रे अछि तो मोर वर्तमान दायित्व है पाटकुरा दायित्व मु तुलौछि ଟିକେ ପୂର୍ବରୁ କହୁଥିଲେ ଦଳ ଭିତରେ ବିଶୃଙ୍ଖଳତା ରହୁଛି ବୋଲି ସତରେ କଣ ଅଛି हाँ सतर अछि କିଏ କରୁଛି ବିଶୃଙ୍ଖଳା समस्त जो माने थिबे दायित्व थिबे କଣ ବିଶୃଙ୍ଖଳା ଆପଣ ଦେଖିଲେ ने मोर किछि किछि निष्पत्ति निया होछ माने बिना पचारि के नउछन सेटा विशृंखला मत ଧନ୍ୟବାଦ धन्यवाद ଏଇ ବିଶୃଙ୍ଖଳା